ତମେ ଏଇ ଗାଁରେ ପଢ଼ୁଥିଲ ନା ଆଉ କୋଉଠି ପଢ଼ିଲ, କେତେ କ୍ଲାସ ଯାଏ ପଢ଼ିଛ, କ'ଣ କରୁଛ ଏବେ? ନା ମୁଁ ଏଇ ସ୍କୁଲରେ ଗାଁରେ ସ୍କୁଲରେ କହିବାକୁ ଗଲେ କିଛି ପଢ଼ି ନାହିଁ, ସେତେବେଳେ ସ୍କୁଲ ବ୍ୟବସ୍ଥା ବି କିଛି ନଥିଲା। ଆଉ ଯେତେବେଳେ ସ୍କୁଲ ପଢ଼ିବାକୁ ଗଲେ ତଳେ ଯେଉଁ ଆଶ୍ରମ ସ୍କୁଲରେ ପଢ଼ିଲି, ସେତେବେଳେ କାକା ସ୍କୁଲ ତମ ଗାଁରେ ଅଙ୍ଗନବାଡ଼ି ନାହିଁ, ପଢ଼ି ନାହିଁ କି ସ୍କୁଲ ବି ଯାଇ ନାହିଁ। ମ୍ୟାମ ଆଚ୍ଛା କେତେ କ୍ଲାସ ଯାଏ ପାଠ ପଢ଼ିଲ ନା ଏବେ କ'ଣ କରୁଛ କି ଏବେ ପଢ଼ୁଛ? ନା ମୋର ଏବେ ପ୍ଲସ୍ ଥ୍ରୀ ସେକେଣ୍ଡ ପ୍ଲସ୍ ଥ୍ରୀ ଚାଲିଛି, ସେ ପ୍ଲସ୍ ଥ୍ରୀ ବଟାନୀ ଅନର୍ସ। ରାସ୍ତା ଅସୁବିଧା ଯୋଗୁଁ ଯେକୌଣସି ଲୋକ ଆସିପାରୁନାହାନ୍ତି, ଏଠି କୋଉ କାହାର ଦେଖା ଦର୍ଶ ନାହିଁ, ଏମିତି ଗାଁ ଯେମିତିକି ଗୋଟେ ଗୋଟେ ବୁଦା ଭିତରେ ଯେମିତି ପଡ଼ିକିରି ରହିଛି ସେଇଭଳିଆ ଅବସ୍ଥାରେ ଅଛି, କିଏ ଦେଖୁନାହାନ୍ତି କିଏ ପଚାରୁନାହାନ୍ତି। କିନ୍ତୁ ଭୋଟ୍ ସମୟରେ ବହୁତ ଲୋକ ଆସୁଛନ୍ତି, ଦେଖା କରୁଛନ୍ତି, ଆମକୁ ଇଏ ଭୋଟ୍ ଦିଅ ଇଏ ଦିଅ ସିଏ ଦିଅ ବିଭିନ୍ନ ପ୍ରକାର ପାହାଡ଼ ଛିଡ଼ା କଲିଆ ଭଳି କଥା କୁହନ୍ତି, କିନ୍ତୁ ଭୋଟ୍ ସରିଗଲା ପରେ କୌଣସି ଦେଖା ଦର୍ଶନ ନାହିଁ। ଆଜ୍ଞା ଭାଇ, ଭୋଟ୍ ସରିଗଲେ ଦେଖା ଦର୍ଶନ ନାହିଁ ବୋଲି ଆପଣ କହୁଛନ୍ତି, ଆପଣ ଗାଁର ୟଙ୍ଗ ଲୋକ, ଆପଣ ପୁଣି ପାଠ ପଢ଼ୁଛନ୍ତି, ଏବେ ଯୁକ୍ତ ତିନିରେ ଅଛନ୍ତି, ପୁଣି ବଟନୀ ଅନର୍ସରେ ପଢ଼ୁଛନ୍ତି, ଗାଁରେ ଆପଣଙ୍କ ଭଳିଆ ଆଉ କେତେ ଯୁବପିଢ଼ି ଅଛନ୍ତି ଯେଉଁମାନେ ପାଠ ପଢ଼ିଛନ୍ତି? ଗାଁରେ କୌଣସି ଯୁବପିଢ଼ି ନାହାନ୍ତି ଆଜ୍ଞା ମୋ ଭଳି, ମୁଁ ଏକମାତ୍ର ପୁଅ ଯେ ଏଠୁ ଜଣେ ମଣିଷ ହେଇକିରି ବାହାରିଛି। ମୁଁ ଗାଁର କଥାକୁ ବହୁତ ଚିନ୍ତା କରିଛି ଯେ ଜଣେ ଲୋକ ମାନେ ଜଣେ କାଟି ଗୋଟେ କାଟିକୁ ଭାଙ୍ଗିଲେ ତ ଭାଙ୍ଗି ଯାଇହେବ, ସେଇଭଳି ଆମର ଆଗ ଦେଖିଲେ ନାହିଁ ପଛ ଦେଖିଲେ ନାହିଁ, ଏମିତି ଶିକ୍ଷାର ବ୍ୟବସ୍ଥା କୌଣସି ନାହିଁ। ମୁଁ ଯେମିତି ପଢ଼ିକିରି ଆସିଛି ମୋ ଚିନ୍ତା ବଳରେ, ମୋ ବାପା ମାଆଙ୍କ ସାହାଯ୍ୟ ବଳରେ, ସେମାନେ ଇନକମ୍ କିଛି କରୁନାହାନ୍ତି, ଜଙ୍ଗଲ ଭିତରେ ଯାଇ କାମ କରୁଛନ୍ତି, କଡ଼ିକି କୋଦାଳ ସବୁ ଧରୁଛନ୍ତି, ସେଇଥିରୁ କିଛି ଇନକମ୍ କରିକିରି ଏତେ ଦୂର କିଛି ପଢ଼ିକିରି ଆସୁଛନ୍ତି, କିନ୍ତୁ ମୋର ଛଡ଼ା କେହି ପଢ଼ିନାହାନ୍ତି। ମ୍ୟାମ୍ କେହି ପଢ଼ିନାହାନ୍ତି ଗାଁରେ ଏବେ ଯେଉଁ ସ୍କୁଲ ଅଛି, ଏବେ ଯେଉଁ ସ୍କୁଲ ଅଛି ସେଇ ସ୍କୁଲ ମାନଙ୍କରେ ଝିଅ ପୁଅମାନଙ୍କୁ ପଢ଼ିବା ପାଇଁ ଗାଁ ତାଙ୍କର ମା ବାବାକୁ ବୁଝାଉଛି, ଏ ସେ ପିଲା ପଢ଼ୁ ଏମିତି ହଉ ଏମିତି ଗାଁ ପାଇଁ କିଛି ଡେଭଲପ୍ କରିବା, ସେମାନେ କିଛି କିଛି ଶୁଣୁଛନ୍ତି। ଗାଁ ସ୍କୁଲରେ ପିଲା ଝିଅ ପୁଅ କିଛି ପଢ଼ୁଛନ୍ତି, ଆଉ ଏବେ ହାଇସ୍କୁଲ ଏବେ ଯେଉଁ ସପ୍ତମ ଅଷ୍ଟମ ପଢ଼ୁଛନ୍ତି, ସେମାନେ କିଛି କିଛି ଗାଁକୁ କିଛି ଉନ୍ନତି କରିବା ବୋଲି ମୋର ଆଶା ଅଛି। ନିହାତି ଭାବରେ ଭାଇଙ୍କ ଚିନ୍ତାଧାରା ଦେଖିଲେ ଗର୍ବ ମନେ ହେଉଛି। ଭାଇ ମଉସା, ଏ ଗାଁରେ ତୁମକୁ କେତେ ବର୍ଷ ହେଲାଣି? ତମକୁ ନାଇଁ ତାହେଲେ ଜନ୍ମ କୋଉଠି ଗାଁରେ? ଜନ୍ମ ବେଳୁ ଦେଖୁଛ ନା ରାସ୍ତା ହେଇଥିଲା ମଝିରେ? ଜନ୍ମ ବେଳରୁ ଜାଣିଥିଲୁ ରାସ୍ତା ନାହିଁ, ରାସ୍ତା ନାହିଁ ଆମେ ଜନ୍ମ ନଥିଲାରୁ ଏ ଗାଁ ଉପସ୍ଥିତି, ରାସ୍ତା କିଛି ନାହିଁ, କୁଆଡ଼େ ଯିବା ପାଇଁ ଅସୁବିଧା, ସ୍କୁଲ ବି ଠିକ ନାହିଁ, ଆମ ସାନଗୁଡ଼ା ବି ସ୍କୁଲ ଠିକ ନାହିଁ, ମାଷ୍ଟର ବି ଠିକ ଆସୁନାହିଁ, ପିଲା ଛୁଆ ବାହାରେ ପଡ଼ୁଛି ଗାଁରେ ପଢ଼ୁଥିଲା, ଗାଁରେ ତ ସ୍କୁଲ ଟୋଟାଲ ନାହିଁ, ସ୍କୁଲ ଅଛି ମାଷ୍ଟର ଆସୁନା। ଭାଇ ସ୍କୁଲ ଅଛି ମାଷ୍ଟର ଆସୁନାହାନ୍ତି, ଟିଚର ଆସୁନାହାନ୍ତି, କ'ଣ ପାଇଁ ଏଇଟା କ'ଣ ପାଇଁ? ଆମର ସେବୁଲପଡ଼ାରେ ତ ମାଷ୍ଟର ଆସୁଛନ୍ତି, ପିଲାମାନେ ବି ଯାଉଛନ୍ତି କେବେ, ଆଉ ଏଇଟା ଆମର ପାଖରେ ଯେ ମଜା ଯାଉନାହାନ୍ତି ସେଇଟା ଆମର ସେ ସୋନଗୁଡ଼ାରେ ନାହିଁ। ଆଚ୍ଛା ପାଖ ଗାଁର? ତମ ଗାଁ କେଉଁ ଗାଁ? ସୋନଗୁଡ଼ା। ସୋନଗୁଡ଼ା ଏଇଠୁ କେତେ ବାଟ? 3 କିଲୋମିଟର ହବ। 3 କିଲୋମିଟର ତମ ଗାଁ? ଆଚ୍ଛା ତମ ଗାଁରେ ଏଇ ଏଇଥିରେ ତ ଆମେ 10:22 ଯାଏଁ ଦେଖୁଥିଲୁ ଟିଚର ଆସିନଥିଲେ, ଏଇ ଗାଁରେ ବି ସ୍କୁଲରେ ଯେଉଁ ଦେଖୁଥିଲୁ 11 ଯାଏଁ ଆସିନଥିଲେ କେହି। ଭାଇ ସ୍କୁଲରେ ତ 11:12 ଯାଏଁ ଟିଚର ଆସୁନାହାନ୍ତି? ଆଜ୍ଞା ସେମିତି କହିବାକୁ ଗଲେ ରାସ୍ତା ଅସୁବିଧା ଯୋଗୁଁ କେମିତି କେବେ ଆସୁଛନ୍ତି ତ କେବେ ଦରକାର ପଡ଼ିଲେ ଆସୁନାହାନ୍ତି। ଜଣେ ସାର୍ଙ୍କର ସାର୍ ଜଣେ ଅଛନ୍ତି, ତାଙ୍କେ ତାଙ୍କର ମିଟିଂ ପଡ଼ିଛି, ମିଟିଂରେ ସାର୍ ଅଛନ୍ତି, ହେଡ଼ ସାର୍ ବୋଧେ ଏବେ ପରେ ଆସିଥିଲେ, କେତେବେଳେ ଆସୁଛନ୍ତି କେତେବେଳେ ନାହିଁ, କିନ୍ତୁ ସେଇ ସାର୍ ଜଣେ ଛଅ ଅଛନ୍ତି ଗାଁରେ କେତେବେଳେ ରହୁଛନ୍ତି, ତାଙ୍କେ ବି ବହୁତ କଷ୍ଟରେ ରହୁଛନ୍ତି, ଏଠି କାହା ଘରେ ରହୁଛି ଘରେ ରହୁଛନ୍ତି, ଘରେ ରହିକିରି ପଢ଼େଇବା ପାଇଁ ଯାଉଛନ୍ତି, କିନ୍ତୁ ତାଙ୍କର ସାର୍ଙ୍କର ମିଟିଂ ପଡ଼ିଛି, ଆଉ ହେଡ଼ ସାର୍ ଅଛନ୍ତି, ତାଙ୍କେ ବହୁତ କମ୍ ଆସନ୍ତି। ଆଚ୍ଛା ମଉସା, ଗାଁରେ କ'ଣ କ'ଣ ଉନ୍ନତି ଦେଖିଛ? ଗାଁ ଉନ୍ନତି ବୋଲେ ଆମକୁ ରାସ୍ତା ନାହିଁ, ପାଣି ପିଇବାକୁ ଅସୁବିଧା, ଯିବା ଆଇବାକୁ ରାସ୍ତା ଅସୁବିଧା, ପଞ୍ଚାୟତ ଭିତରେ ଭତ୍ତା ପଇସା ପାଇବାର ଗଲେ ସେ ରାତେ ଭତ୍ତା ପଇସା ପାଇ ଆସିକରି ବାଟେ ଗୋଟେ ଦିନ ରହିକରି ବୁଢ଼ୀ ବୁଢ଼ା ଲୋକ ଘରେ ଆସି ପହଞ୍ଚବାଟା, ପାଣି ପିଇବେ ସେବୁଲପଡ଼ା ଭିତରେ ନଦୀ ପାଖରେ ଅଛି, ଗାଈ ଗୋରୁ ମାରି ଫିଙ୍ଗି ଦେଲାନି, ଛେଲି ମାରି ଫିଙ୍ଗି ଦେଲାନି, କୁକୁଡ଼ା ମାକଡ଼ା ସବୁ ଫିଙ୍ଗି ଦେଲାନି, ସେ ମଇଳା ପାଣି ଯାହା ପୁଉଛୁ ଆମେ ଗାଧୋଇ କୁଣ୍ଡିଆଣି ସବୁ ଧରି କରି ଆମେ ବି ବେମାର ସେମାର ହେଇଗଲୁ, ପାଣିର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, ସେତିକି ଟାଇମ୍ରୁ ମାତିଲି ଗଲେ ମେଡ଼ିକାଲରେ ବଲେଲେ ତେଲୁ ନହେଲେ ନାହିଁ, କୈରୁପୁଟରେ ଗଲେ ବଲେଲେ ତେଲୁ ନହେଲେ ନାହିଁ, ମାଲକାନଗିରି ଗଲେ ମିଶା ବଲେଲେ ତେଲୁ ନହେଲେ ମରିଗଲେ ସେ ବାଡ଼େକା ପିଙ୍ଗି କରି ପଳାଇ ଆଇଲି। ଏ ଯେଉଁ କହୁଛ
ମାନେ ରୋଗ ବେମାର ହେଉଛି, ତାପରେ ମହିଳାମାନେ ଯେଉଁମାନେ ଗର୍ଭବତୀ ଅଛନ୍ତି ସେମାନଙ୍କୁ ହସ୍ପିଟାଲ ଯେତେବେଳେ ନେଉଛ ସେମାନଙ୍କୁ ଅସୁବିଧା ହେଉଛି, ରାସ୍ତାରେ ତ କାର ଜୀବନ ଚାଲିଯିବ, ଏମିତି କାର ଜୀବନ ଯାଇଛି? ଆଜ୍ଞା, ଏମିତି ତ ବହୁତ ଥର ଘଟିଛି ଗାଁରେ, କେତେବେଳେ ଗର୍ଭବତୀ ମା ମାନଙ୍କର ସେମିତି ଜୀବନ ବି ଯାଇଛି। ଆଉ ଯେତେବେଳେ ସିରିୟସ୍ ଜ୍ୱର ହେଇଯାଉଛନ୍ତି ସେତେବେଳେ ବି ଭାଟରେ ଏମିତି ହଇରାଣ ହେଉଛନ୍ତି। ମ୍ୟାଲେରିଆ ଭାଇ ହେଉଛି ନା ନାହିଁ? ଏବେ ବି ମ୍ୟାଲେରିଆ ପ୍ରାୟ ହେଉଛି, ଦେଖନ୍ତୁ ଆମର ରାସ୍ତା ଗାଁରେ ତ କେମିତି ଖାଲ ଢିପ ଅଛି, ସେ ଖାଲ ଢିପ ଜାଗାରେ ତ ମ୍ୟାଲେରିଆ ହେବାର ସମ୍ଭାବନା ରହିଛି, ସେମିତି ମ୍ୟାଲେରିଆ ପ୍ରାୟ ବାହାରୁଛି। ଆଜି ବି ଏ ଗାଁ ଗୁଡ଼ିକରେ ଲୋକେ ମ୍ୟାଲେରିଆରେ ଆକ୍ରାନ୍ତ ହେଉଛନ୍ତି, ହସ୍ପିଟାଲ ଯିବା ପାଇଁ ରାସ୍ତା ନାହିଁ, ଆଉ ଯିଏ ବି ହସ୍ପିଟାଲ ଯାଉଛି ସେ ଭଲ ହେଉଛି ନ ହେଉଛି ତା'ର କିଛି ହିସାବ ନାହିଁ। ତ ଏସବୁ ଜିନିଷର ଦାୟିତ୍ୱ ଏବେ କାହା ପାଖରେ, ଏହା ଆପଣମାନେ ଦେଖନ୍ତୁ, ଆଉ ଥରେ ଚିନ୍ତା କରି ଅଡିଟ୍ କରନ୍ତୁ।